ବାରବାଟୀ ଷ୍ଟାଡିୟମ ଯାହା କିଛି ଦିନ ହେଲା ମ୍ୟାଚ୍ ହେଇନି ବୋଲି ପୁଳାଇ ପୁଳାଇ ଘାସ ଉଠି ଯାଇଛି। ଗୋଟେ କାମ କର, ୟାକୁ ରୋଟର ଲଗେଇ ଚାଷ କରିଦିଅ, ତାପରେ ଖରା ବୁଣି ଦବ। ବର୍ଷା ଦିନ ନା, ଭଲ ଅମଳ ହବ। ମୁହଁ ଟିକେ ଖରାପ ଲାଗୁନି? ଗୋଟେ ଚନ୍ଦା ଟାଙ୍ଗେରାକୁ ନେଇ ପଳେଇ ଯାଇଛ ମୋ ଝିଅ ସହିତ ବାହାଘର ଠିକ କରିବାକୁ। ଭଲ ହେଲା, ବାହାଘର ପୂର୍ବରୁ ଜଣା ପଡିଗଲା ଇଏ ଚନ୍ଦା ବୋଲି, ନହେଲେ ୟାକୁ ବାହା ହେଇଥିଲେ ତ ମୋ ଜୀବନ ବର୍ବାଦ ଆଉ ଏ ଅପମାନ ମୁଁ ସହିପାରିବିନି। ଆରେ ତମ ଝିଅ କଣ କହିଲା ମୋ ପୁଅକୁ ଚନ୍ଦା? ମୋ ପୁଅର କୋଉ ଗୁଣରେ ମୋ ପୁଅ ଖରାପ ଅଛି? ସର୍ବ ସମ୍ପୂର୍ଣ୍ଣ ମୋ ପୁଅ ବାହାଘର ହେଇପାରିବନି। ନା ମୋ ପୁଅକୁ ଆଉ ଝିଅ ମିଳିବାନି ଯେମିତି କଥାବାର୍ତ୍ତା କରୁଛ। ହଉ ହେଲା ମୁଁ ମାନୁଛି ମୋ ପୁଅର ଦି ଚାରିଟା ଗଛ ମରିଯାଇଛି। ଆରେ ମରିଯାଇଛି କଣ, ଦରକାର ପଡିଲେ ବଙ୍ଗାଳୀ ମିସ୍ତ୍ରୀ ଡାକିକିରି ମୁଁ ରୋଇଦେବି। ଆରେ ଏ ଜି ସାର୍ଥକ ବାଲା ରଜ କୁଇନି କରିବା ପାଇଁ ଟୋକି ଖୋଜି ଦଉଛନ୍ତି, ମୁଁ ମୋ ପୁଅ ପାଇଁ ଗମାପୁ ନେଇ କରିକିରି ବୋହୁ ଖୋଜି ପାରିବିନି? କଥାକୁ ଦେ ଟୋକା, ଅନେଇଛୁ କଣ? ସିଏ କଣ ଆଉ ତତେ ପେଇବାକୁ ଦେବ? ମୁଁ ତ ଅଲଗା ଜାଗାରେ ପେଇବାକୁ ଦେବି। ଏଇ ଶୁଣ, ଖବରଦାର କହିଛି, ତମ ଝୁଅ ଆଉ ମୋ ପୁଅକୁ ବାହା ହବ ନାହିଁ। ବାହା ନହେଲେ ମୋ ଘରେ ପଶି ମତେ ମାମଲ ଦବା? ଆରେ ଯା ଗମ୍ହା ପୁନେଇ କାହିଁକି, ପୁଅ ପାଇଁ ଗୋଟେ ସ୍ୱୟଂବର କରିଦିଅ। ରାଣୀ ମାନେ ଆସିକାଲି ପିଟି ହେଇଛି। ତ ବାଳ ମୁହଁ, ବାଳ କେରେଇ ନାହିଁ, ବହୁତ ରୋଲ ତା। ମୋ ଘରେ ପଶି ମୋ ମୁହଁରେ ଜବା। ଆଚ୍ଛା ଉଟି ବାବୁ, ଏ ଟିକେ ଆଗରୁ ପୁଅ କଣ କରୁଛି ବୋଲି କହୁଥିଲେ? ପୁଅଟି ପୁଅ ପରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପିଏର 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 ତାର ପିଏ ତମ ଗୋଷ୍ଠୀରେ ଦିଅ ବାଳ ଭଳିଆ ଗୋଟେ ପସ୍ତାକୁ ନେଇ ପଳେଇ ଯାଇଛନ୍ତି, ବସି ଥଣ୍ଡା ପିଇଲେ। କଣ ହେଲା ମୋ ଗୋଷ୍ଠୀ? କାଇଁ ଗୋଟେ ଛୋଟ ଛବଳିଆ ବାହାଘର ଛୁଟି ନେଲା କାନ୍ଦୁଛୁ ତୁ? ସବୁବେଳେ ସତ କହୁଛି ବାପା, ତମେ ଯଦି ମୋ ବାହାଘର ନ କରିବ ସତ କହୁଛି ମୁଁ ଆତ୍ମହତ୍ୟା କରିଦେବି। ମର୍ଦ ଛାଡ, ଗୋଟେ ମାଇକି ନା ଛୁଆ ଭଳିଆ ହଉଛୁ, ଖାଲି କେ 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 ହଉଛୁ। ତୋର ବାହାଘର କେମିତି ହବନି? କିଏ କହିଲା ତୋର ବାହାଘର ହେଇପାରିବ? ତୋ ବାପା ବଞ୍ଚିଛି ମାନେ ତୋର ବାହାଘର ହବ, ବୁଝିପାରୁଛୁ? କେହି ନହେଲେ ତୋ ବାପା ବି ବାହା ହେଇପଡିବ, ମାନେ ତୋ ବାପା ତୋର ବାହାଘର କରେଇ ଦବ। ଅସୁବିଧା ଭଳି ହଉଛୁ ସେମିତି। କେମିତି ହବ ତାହେଲେ? କେମିତି ହବ? ଇଏ ଡିଜିଟାଲ ଯୁଗରେ ଯୋଉ ଭଳିଆ ସାଇନ୍ସ ପୁରା ଆଗେଇ ଗଲାଣି, ଜାଣିଛୁ? ସାଇନ୍ସ ଯାଇକି ଚନ୍ଦ୍ରପୃଷ୍ଠରେ ଜାଗା ଦେଖିକି ଆସିଲେଣି। ଆଉ ସବୁବେଳେ ଖାଲି ଗୋଟେ ସେମିତି ହଉଛୁ।